ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କର, ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର କିଛି ବେଶ ଆଉ ତାଙ୍କର ଅବତାର ଆପଣମାନଙ୍କୁ ଦେଖାଉଛି। ଆପଣ ଭକ୍ତିର ଆଉ ଶ୍ରଦ୍ଧାର ସହ ଆପଣମାନେ ଦେଖନ୍ତୁ। ଏ ପ୍ରଥମ ବେଶଟି ହେଉଛି ଗଜାନନ ବେଶ। ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ପ୍ରଭୁ ଧାରଣ କରିଥାନ୍ତି। ଏ ବେଶଟି ହେଉଛି ଝୁଲଣ ସନ୍ଧ୍ୟା ଆଳତୀ ବେଶ। ଏ ଯେଉଁ ବେଶ ଦେଖୁଛନ୍ତି ଆପଣ, ଏ ଝୁଲଣ ସନ୍ଧ୍ୟା ଆଳତୀ ବେଶ। ଏ ବେଶଟି ହେଉଛି ବଣ ଭୋଜି ବେଶ। ଭାଦ୍ରବ କୃଷ୍ଣ ଦଶମୀରେ ଏ ବେଶ ପ୍ରଭୁ ଧାରଣ କରିଥାନ୍ତି। ଭାଦ୍ରବ କୃଷ୍ଣ ଦଶମୀରେ ପ୍ରଭୁ ଏ ବେଶ ଧାରଣ କରିଥାନ୍ତି, ବଣଭୋଜି ବେଶ। ଏ ବେଶଟି ହେଉଛି ପ୍ରଳମ୍ବାସୁର ବେଶ। ଏବେ ଯେଉଁ ବେଶଟି ଆପଣ ଦେଖୁଛନ୍ତି, ଏ ବେଶଟି ହେଉଛି ପ୍ରଳମ୍ବାସୁର ବେଶ। ଏ ବେଶଟି ହେଉଛି କାଳିଆ ଦଳନ ବେଶ। ଏ ଯେଉଁ ବେଶଟି ଦେଖୁଛନ୍ତି ଆପଣ ବର୍ତ୍ତମାନ ଏବେ ଯେଉଁ ଏ ଯେଉଁ ବେଶଟି, ଇଏ ହେଉଛି କାଳିଆ ଦଳନ ବେଶ। ଏ ବେଶଟି ହେଉଛି ଗିରି ଗୋବର୍ଦ୍ଧନ ବେଶ। ଏ ଯେଉଁ ବେଶଟି ଆପଣ ଦେଖୁଛନ୍ତି, ଏ ଗିରି ଗୋବର୍ଦ୍ଧନ ବେଶ। ଏ ବେଶଟି ହେଉଛି କୃଷ୍ଣ ବଳରାମ ବେଶ, ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। ଇଏ ହେଉଛି ସୁନାବେଶ, ଯେଉଁଥିରେ ରଥଯାତ୍ରାରେ ମହାପ୍ରଭୁ ସୁନାବେଶ ଧରି ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶ ହେଉଛି ବାମନ ବେଶ, ପ୍ରଭୁଙ୍କର ଇଏ ବାମନ ବେଶ। ଏ ବେଶ ହେଉଛି ଟାହିଆ ଲାଗି ବେଶ। ପହଣ୍ଡି ସମୟରେ ପ୍ରଭୁ ଏ ବେଶ ଧାରଣ କରିଥାନ୍ତି। ଏ ବେଶ ହେଉଛି ଶ୍ରାଦ୍ଧ ବେଶ। ଇଏ ବେଶ ହେଉଛି ବାଙ୍କଚୂଡ଼ା ବେଶ। ଏ ଯେଉଁ ବେଶ ଦେଖୁଛନ୍ତି ଆପଣ, ଏ ବାଙ୍କଚୂଡ଼ା ବେଶ। ଏ ବେଶ ହେଉଛି ସେନାପଟା ବେଶ। ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି, ଇଚ୍ଛା ହେଉଛି ତାଙ୍କୁ କୋଳରେ ଧରିବାକୁ। ଏ ବେଶ ହେଉଛି ବଡ଼ ଶୃଙ୍ଗାର ବେଶ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାପ୍ରଭୁ ଭବ ତାଙ୍କର ତୁମେ। ସବୁଦିନ ଅଲଗା ଅଲଗା ବେଶ ଧାରଣ କରନ୍ତି। ଏ ଯେଉଁ ଦେଖୁଛନ୍ତି, ଇଏ ନିତ୍ୟ ଦିନ ବଡ଼ ଶୃଙ୍ଗାର ବେଶ। ଇଏ ଯେଉଁ ବେଶ ଦେଖୁଛନ୍ତି, ଇଏ ଘୋଡ଼ା ଲାଗି ବେଶ। ଏ ଯେଉଁ ବେଶ ଅବକାଶ ବେଶ, ଠିଆ କିଆ ବେଶ। ଏ ଯେଉଁ ବେଶ ଦେଖୁଛନ୍ତି, ଇଏ ହେଲା ଠିଆ କିଆ ବେଶ, ଡାଲି କିଆ ବେଶ। ଏ ଯେଉଁ ବେଶ ଆପଣ ଦେଖୁଛନ୍ତି, ଇଏ ହେଉଛି ଡାଲି କିଆ ବେଶ। ଏ ଯେଉଁ ବେଶ ଆପଣ ଦେଖୁଛନ୍ତି, ଇଏ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର। ଇଏ ବେଶଟି ହେଉଛି ରାଧା ଦାମୋଦର ବେଶ। ଏ ବେଶ ହେଉଛି ଆଡ଼କିଆ ବେଶ। ଏ ବେଶଟି ହେଉଛି ରଘୁନାଥ ବେଶ। ଏ ବେଶଟି ହେଉଛି ପୁଷ୍ୟାଭିଷେକ ବେଶ। ଇଏ ହେଉଛି ପଦ୍ମ ବେଶ। ଇଏ ଗଜ ଉଦ୍ଧାର ବେଶ। ଏବେ ଯେଉଁ ବେଶଟି ଦେଖୁଛନ୍ତି, ଇଏ ହେଉଛି ଗଜ ଉଦ୍ଧାର ବେଶ। ଇଏ ହେଉଛି ଚାଚେରୀ ବେଶ। ଫଗୁଣ ମାସ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ। ଇଏ ହେଉଛି ଅବତାର, ମହାପ୍ରଭୁଙ୍କର ଅବତାର ମକର 84 ବେଶ। ଇଏ ହେଉଛି ମୀନ କଶ୍ୟପ ଅବତାର। ଇଏ ହେଉଛି ନୃସିଂହ ବାରାହ ଅବତାର। ଇଏ ହେଉଛି ବାମନ ବୁଦ୍ଧ ଅବତାର। ଇଏ ହେଉଛି ରାମ ଆଉ ପରଶୁରାମ ଅବତାର। ଏସବୁ ଅବତାର ମହାପ୍ରଭୁ ନେଇସାରିଛନ୍ତି। ଇଏ ହେଉଛି କଳ୍କୀ ଅବତାର। କଳିଯୁଗର ଅନ୍ତରେ ପ୍ରଭୁ ଏଇ ବେଶ ଧାରଣ କରିବେ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ। ଜୟ ଜଗନ୍ନାଥ।